ହ୍ୟାଲୋ, ହାଏ, ନମସ୍ତେ, ଓମ୍ ନମଃ ଶିବାୟ। ମୁଁ ଶିଲା ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ସୁହାନୀ ଶିଲାକୁ। ଆପଣମାନଙ୍କୁ ମୋ ଚ୍ୟାନେଲ୍କୁ ବହୁତ ବହୁତ ସ୍ୱାଗତ। ଆଜି ପୁଣି ଥରେ ଗୋଟେ ନୂଆ ରେସିପି ନେଇ ମୁଁ ଆସିଛି। ତାହା ହେଲା ସକାଳର ବ୍ରେକଫାଷ୍ଟ, ଅଟା ଚକୁଳି ପିଠା ବା ଅଟାର ଚିଲା ବୋଲି କହିପାରନ୍ତି। ସେଥିରେ ମୁଁ ସବୁ ପ୍ରକାର ଭେଜିଟେବଲ୍ ଆଉ ଚାଉଳ ଚୁନା, ଅଟା ଏଇସବୁକୁ ବ୍ୟବହାର କରି ଏଇ ଚକୁଳିଟିକୁ ମୁଁ ବନେଇଛି। ତ ସେଥିପାଇଁ ପ୍ରଥମେ ମୁଁ ବେସିନରେ ଦେଢ଼ କପ୍, ଦେଢ଼ ଗିନା ଚାଉଳ ଚୁନା ନେଲି ଆଉ 2 ଗିନା ଅଟାକୁ ନେଲି। ତା ସାଙ୍ଗରେ କାଟି ନେଇଥିବା କଞ୍ଚା ପିଆଜ, କଟା କଞ୍ଚା ଲଙ୍କା, ଗାଜର, ଧନିଆ ପତ୍ର ଆଉ ଅଦା କୋରାକୁ ସେଥିରେ ପକାଇ ମୁଁ ଆଡ଼୍ କରିନେଲି। ତା ସାଙ୍ଗରେ ମୁଁ ପକାଇଲି 1 ଚାମଚ ଜିରା ଆଉ ସ୍ୱାଦ ଅନୁସାରେ ଲୁଣ। ମୁଁ ଏଇ କ୍ୱାଣ୍ଟିଟିଟା 7-8 ଜଣ ଖାଇବା ପରି ମୁଁ ନେଇଛି। ଆପଣମାନେ ଚାହିଁଲେ ତାଠୁ ବି କମ୍ ନେଇପାରନ୍ତି, ଯେମିତିକି 1 କପ୍ ଅଟାକୁ ହାଫ୍ କପ୍ ଚାଉଳ ଚୁନା, ନହେଲେ ତାଠୁ ଟିକିଏ ଅଧିକ ଚାଉଳ ଚୁନା ତାହିଁରେ ଆଡ଼୍ କରିପାରିବେ। କାରଣ ଅଟାର ଚକୁଳି ସବୁବେଳେ ନରମ ହେଇଥାଏ। ତ ତା'ର ନରମ ମାନେ ବେଟରଟାକୁ ସମାନ କରିବା ପାଇଁ ଆମେ ତାହିଁରେ ଚାଉଳ ଚୁନା ଟିକେ ଦେଉଛେ। ତ ସବୁ ଜିନିଷକୁ ଆମେ ସେଥିରେ ପକାଇବା ପରେ, ସବୁ ଭେଜିଟେବଲ୍କୁ ଆମେ ପକାଇବା ପରେ ସେଥିରେ ଧୀରେ ଧୀରେ କରି ଆମେ ଜଳକୁ ଆଡ଼୍ କରିବା ଆଉ ଧୀରେ ଧୀରେ ତାକୁ ଘାଣ୍ଟି ନେବା ଧୀରେ, କାରଣ ଅଟାଟା ଆମର ଯେମିତି ବି ଟିକେ ହାତରେ ଚକଟିଲା ବେଳେ ବି ଗୋଟେ ଲମ୍ସ ପରିକା ରହିଯାଏ। ତ ସେଇ ଜିନିଷ ନ ହେବା ପାଇଁ ଆମେ ଧୀରେ ଧୀରେ ଅଟାଟିକୁ, ଅଟାରେ ଜଳ ପକାଇକି ଘାଣ୍ଟିବାରେ ଲାଗିବା। ଦେଖନ୍ତୁ, ମୁଁ ଧୀରେ ଧୀରେ କାଟି, ଦେଖନ୍ତୁ, ଏଇ ପ୍ରକାର ମୋଟା ବେଶଟା ଆସିଛି। ଏହାକୁ ଆମେ ଆହୁରି ପତଳା କରିବା। ତ ଧୀରେ ଧୀରେ ଆହୁରି ଆହୁରି ଜଳ ଦେବା। ମୋତେ ଏଇ ଜାଗାରେ ତିନି ଗ୍ଲାସ୍, ସାଢ଼େ ତିନି ଗ୍ଲାସ୍ ମୁଁ ଜଳ ଆଡ଼୍ କରିଛି ତା'ର ବେଟରଟାକୁ ପତଳା କରିବା ପାଇଁ। ଯେମିତି ଆମେ ଦୋସା, ଚକୁଳି ଯେମିତିରେ ନର୍ମାଲି ଆମେ ବେଟରଟା ବନେଇଥାଉ, ସେଇ ପ୍ରକାର ହିଁ ଆମେ ଏହାର କନସିଷ୍ଟେନ୍ସିଟା ରଖିବା। ତ ଆହିରେ ଏବେ ଦେଖନ୍ତୁ, ପତଳା କରି କରି ନେଲି ଆଉ ମୁଁ ଆପଣମାନଙ୍କୁ ଦେଖେଇବି କେଉଁ ପ୍ରକାର ପତଳା ରହିବ। ଦେଖନ୍ତୁ, ଏଇ ପ୍ରକାର ଭାବରେ ଆମର ଏଇ ଯେଉଁ ଅଟାର ବେଟରଟା ରହିବ। ତାକୁ ଏବେ ଏଇ ପ୍ରକାର ପତଳା ହେବା ପରେ ଆମେ କ'ଣ କରିବା ନା ଏହି ବ୍ୟାଟରଟିକୁ 10-15 ମିନିଟ୍ ପାଇଁ ଘୋଡ଼ାଇ ରଖିନେବା। ତାପରେ ଆମେ ଚକୁଳି ପିଠା ପାଇଁ ରେଡ଼ି କରିବା। ଏବେ ତାକୁ ଗୋଟେ ସାଇଡ଼୍ କରିକି ଆମେ 10-15 ମିନିଟ୍ ପାଇଁ ରଖିନେବା। 10 ମିନିଟ୍, 15 ମିନିଟ୍ ପରେ ଆମେ ତାୱା ଗରମ କରି ତାହିଁରେ ତେଲ ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ତାୱାରେ ଲଗାଇଦେବା। ତାୱାରେ ଲଗାଇବା ପରେ ସେଇ ବ୍ୟାଟରଟାକୁ ତାହିଁରେ ପକାଇବା। ଗୋଲ ଗୋଲ ଆକାର ଆପଣ ବନାନ୍ତୁ କି ଆପଣ ଯେଉଁ ପ୍ରକାର, ଯେକୌଣସି ପ୍ରକାର ଆକାରରେ ବନେଇ ପାରନ୍ତି, ସେଇଟା ଆପଣଙ୍କ ଉପରେ ନିର୍ଭର। ଏବେ ଆମେ ଏଇଟାକୁ ଯେଉଁ ଘୋଡ଼େଇକି ରଖିଥିଲେ, ତାକୁ ଭଲ ଭାବରେ ମିଶାଇ ଦେବା, ଘାଣ୍ଟିକି ମିଶାଇ ଦେବା ଆଉ ତାକୁ ଆମେ ଚକୁଳି ବନେଇବା। ଏଇ ଚକୁଳିକୁ ମୁଁ କ'ଣ କରୁଛି ନା ଫାର୍ଷ୍ଟ ଗୋଲ ଆକାରରେ ବନେଇବା ପରେ ତା ଉପରେ କିଛି ତେଲ ବି ଛିଟକି ଦେଉଛି ଆଉ ଏହାକୁ ଘୋଡ଼ଉ ନାହିଁ। ଘୋଡ଼ାଇବା ଯୋଗୁଁ କ'ଣ ନା ଏହା ପତଳା ଅଂଶଟା, ପୁରା ଅଟାଟା ନରମ ଥାଏ। ତେଣୁ ତାକୁ ଆମେ ନ ଘୋଡ଼ାଇ ଏମିତି ହିଁ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଖୋଲାରେ ଆମେ ସିଝିବା ପାଇଁ ଦେବା। ଜାଳ ଆମର ହାଇ ରହିଛି। ତାକୁ ଦେଖନ୍ତୁ, କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଏହାକୁ ରଖିବା। ଆପଣ ଏଇ ଜିନିଷଟିକୁ ବନାନ୍ତୁ, ବହୁତ ହେଲ୍ଦି ଜିନିଷ, ଟେଷ୍ଟି ବି ରୁହେ, ଆପଣମାନଙ୍କୁ ଭଲ ବି ଲାଗିବ। ଆଉ ଯଦି ଏଇ ରେସିପିଟା ଆପଣ ଘରେ ବନାନ୍ତୁ, ଟ୍ରାଏ କରନ୍ତୁ ଆଉ ନିଶ୍ଚିତ ଭାବରେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରନ୍ତୁ। ମୋତେ ଖୁସି ଲାଗିବ ଆଉ ନୂଆ ନୂଆ ରେସିପି ଆହୁରି ବନେଇବା ପାଇଁ ମୋତେ ଆହୁରି ଖୁସି ଲାଗିବ। ତ ଆପଣମାନେ ଦେଖନ୍ତୁ, ଏବେ କଲର୍ ଚେଞ୍ଜ ହେଇଗଲା। ମୁଁ ଓଲଟେଇ ଆଉ ଥରେ ତାକୁ ଗରମ ମାନେ ଭଲ ଭାବରେ ସେକି ନେଉଛି। ଆମର ଚକୁଳି ପିଠା ଏବେ ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ଆପଣ ଏହାକୁ ଯେକୌଣସି ଚଟଣି ବା ଯେକୌଣସି ଜିନିଷରେ ବି ଏଡ଼୍, ତରକାରୀ ହେଉ, ଚଟଣି ହେଉ, ଯେକୌଣସି ଜିନିଷରେ ବି ଆଡ଼୍ କରିଦିଅନ୍ତୁ କି ସେମିତି ଖାଲିରେ ବି ଖାଆନ୍ତୁ, ଟେଷ୍ଟି ଲାଗେ। ଆଉ ପୁରା କଲର୍ ଚେଞ୍ଜ ହେଇଗଲା ଦେଖନ୍ତୁ, ବହୁତ ଟେଷ୍ଟି ଥିଲା। ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। ରହୁଛି, ନମସ୍କାର।